ଆଇଁଚାଳକୁ ନେଇକି ଆସିଲୁ ସମୋସା, ସମୋସା ଗୋଟେ ଚଳି ଯାଇଛି ଖାଇବା। ତମେ ସମୋସା ଖାଇସାରିଲା ପରେ ବତେଇବି କ'ଣ ପାଇଁ ଚାରି ଦିନ ହେଲା ବ୍ଲକ୍ସ ଆସୁନଥିଲ। ଏପର୍ଯ୍ୟନ୍ତ ଚାରି ଦିନ ହେଲାଣି କାହିଁକି ମାନ୍ଦା ପଡ଼ିଛି ସିକେ ବ୍ଲକ୍ସ, ସୋ କିପ୍ ୱାଚିଂ। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ୱେଲକମ୍ ଟୁ ସିକେ ବ୍ଲକ୍। ଭାଇ ଆଉ ଗୋଟେ ମାଉଣ୍ଟ ଆଭରେଷ୍ଟରେ ଅଛି, ଏବେ ଆସିଛି ମାଉଣ୍ଟ ଆଭରେଷ୍ଟରୁ, ଚାଲିଛୁ ଲାଗିବା ଦେଖ। କ'ଣ କରୁଛୁ ତୁ? ଏଇ ରାଣୀ ଜୋତା ଖୋଲ, ଜୋତା ଖୋଲ ମାମା, ଜୋତା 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 ଆମେ ଖୋଲିଦେବୁ ଛୁ। ହଁ ତ ଆଉ ଗୋଟେ ଆଇଲା ଦେଖ, ମିଆଁ ମିଆଁ ଆ ଆ ମାମା ଆ କୁ ଆଇକଡ଼ା ଇଧର ଶୋ ଶୋ ଫ୍ରେଣ୍ଡସ୍। ସନ୍ଧ୍ୟା ବେଳକୁ ଅଫିସରୁ ଆସିଲା ବେଳେ ଏମାନେ କହିଲେ ଯେ ଚାଲ ଯିବା ବୋଲିକିନା ସପିଂ କମ୍ପ୍ଲେକ୍ସ ପାଖକୁ ଯାଇଥିଲୁ ଆମେ, ଯାଇକିନା ପନିପରିବା ତ ଏତେ ରେଟ୍ ହେଲାଣି ଆଉ ଖାଇ ହେବନି ପନିପରିବା। କମେଣ୍ଟସରେ ଫ୍ରେଣ୍ଡସ୍ ମାନେ ଟିକେ ବତେଇବେ ଯେ ଆକ୍ଚୁଆଲି ମାନେ କେଉଁଠି କେତେ କ'ଣ ରେଟ୍ ଅଛି ହେଲା, ଆଉ ତ ସେଥିପାଇଁ ଯାଇଥିଲୁ ଆମେ କିଛି କ'ଣ ଦେଖିବାକୁ, ଗୋଟେ ଭେଜିଟେବୁଲ ଯେଉଁ ପରିବା ଦୋକାନ ପାଖରେ କ'ଣ ଟିକେ ଶସ୍ତା ସୁନ୍ଦର ମଜବୁତ ଟିକାଉ ଥିବ। ସେ କହିଲା ଟମାଟୋ 140 ଟଙ୍କା, ମୁଁ କହିଲି କିଛି ଆଟଲିଷ୍ଟ ମାନେ କନସେସନ୍ କରିଦିଅ, କିଛି 70-80 ଟଙ୍କାରେ ହେଲେ କମ୍ ସେ କମ୍ ଦେଇଦିଅ, କମେଡ଼ି ଥିଲା। ତ ଆମେ ଆଇଲା ବେଳକୁ ଅଣ୍ଡା ନେଇକି ଆସିଲୁ, କାରଣ ମାଛ ମାଂସ ଆଉ ଅଣ୍ଡା ଉପରେ ହିଁ ଧ୍ୟାନ ଦେବାକୁ ପଡ଼ିବ, ଆଳୁ ମାଛ ମାଂସ ଆଉ ଅଣ୍ଡା ସେତିକି ଖାଇକିନା, ଆଉ ନହେଲେ ତ ଏଇ ଆଣ୍ଟି ବନଉଛି ଆମର, ଆମେ ଦେଖ ସମୋସା ଏବେ ଆଇଁଚାଳକୁ ନେଇକି ଆସିଲୁ ସମୋସା, ସମୋସା ଗୋଟେ ଚଳି ଯାଇଛି ପୋଡ଼ି ଯାଇଛି ହେଲା, କୁ ସମୋସା ଖାଏ ସମୋସା ଖାଇବା। ତମେ ସମୋସା ଖାଇସାରିଲା ପରେ ବତେଇବି କ'ଣ ପାଇଁ ଚାରି ଦିନ ହେଲା ବ୍ଲକ୍ସ ଆସୁନଥିଲା। ଏପର୍ଯ୍ୟନ୍ତ ଚାରି ଦିନ ହେଲାଣି କାହିଁକି ମାନ୍ଦା ପଡ଼ିଛି ସିକେ ବ୍ଲକ୍ସ, ସୋ କିପ୍ ୱାଚିଂ। କୁ ଆଉଥରେ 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 କୁ ବୁବୁ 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 ନାଇଁ ତୁ କର ତୁ କର ତୁ କର ତୁ କର ଫ୍ରେଣ୍ଡସ୍, ସମସ୍ୟା ଖିଆ ସରିଗଲା। ଏ ଦେଖ କୁହୁ କେମିତି ଖାଲି ପାଣି ତ ପିଉନି କରୁଛି, ସେ ଗୋଟେ ଫନି ସର୍ଟ ଭିଡ଼ିଓ ଦେଖିଛି ସେ ୟୁଟ୍ୟୁବରେ, ସେ ଗୋଟେ ଛୁଆଟା ସେ ସେଠି ସ୍ପୁନରେ ଖାଉଥାଏ କରେ କ'ଣଟା ଦେଖ ଫ୍ରେଣ୍ଡସ୍। ଆଜି କୁହୁ ଆମର ଜଣେ ଷ୍ଟାଫ ଜଣେ ରାସ୍ତାରେ ଦେଖା ଲଙ୍କା ବହୁତ ତେଜ ଥିଲା, ତୀଖା ଥିଲା ସେ ସିଙ୍ଗଡ଼ା ଭିତରେ, ତ ସେ ଜଣେ ଷ୍ଟାଫ ଜଣେ ଦେଖାହେଲେ, ତ ମୁଁ ତାଙ୍କୁ କୁହୁ କହିଲି କୁହୁ ହାଏ ବାଏ ଟାଏ ମାନେ ଟାଟା ସବୁ ଯାହା ବି କିଛି କର ବୋଲିକିନା, ସେ ଆଜି ଫାର୍ଷ୍ଟ ଟାଇମ୍ ସେ ଗୋଟେ ଅନ୍ଧାରରେ ଅଚିହ୍ନା ଲୋକକୁ ଟାଟା ହ୍ୟାଣ୍ଡସେକ୍ ବାଏ ସବୁ କରେ ତା ମନ। ଏ ଦେଖ ଆଉଥରେ ଦେଖ କୁହୁ କୁହୁ କର କର ଆଉଥରେ କର, ପାଣି ପିଇ ଦିଅ ପାଣି ପିଇ ଦିଅ, ନିଜ ଗ୍ଲାସ୍ ନିଜ ହାତରେ ତମେ ପାଣି ପିଇ ଦିଅ କୁହୁ ପାଣି ପିଇ ଦିଅ। ହଁ ଏଇ ପାଣି ପଡ଼ିଗଲା ହିମା ମାମା ମାଡ଼ ହବ ସୋ ପକେଇ ପକେଇଦେଲା କୁ ପାଣି ପକେଇଦେଲା। ତ ଫ୍ରେଣ୍ଡସ୍ ଚାରି ଦିନ ହବ, ଲାଷ୍ଟ 4 ଡେଜ୍ ମାନେ ଚାରି ଦିନ ପରେ ବ୍ଲଗ୍ ଆସୁଛି, ତ କ'ଣ ପାଇଁ ଚାରି ଦିନ ହେଲା ବ୍ଲଗ୍ ଆସିଲାଣି ଜାଣିବା। ତ ଜାଣିବା ପୂର୍ବରୁ ଯିବା ଦେଖିବା ଆମେ ଯାଇଥିଲୁ ସପିଂ କମ୍ପ୍ଲେକ୍ସରୁ କ'ଣ କ'ଣ ନେଇକି ଆସିଲୁ, କାରଣ ପରିବା ରେଟ୍ ତ ବହୁତ ମାନେ ବହୁତ ଅଧିକ ଅଛି, ଖାଇ ହେବନି କିଛି ବି ଜିନିଷ। ସୋ କ'ଣ ହେଲା ପାଣି ପିଉଛି ସିଏ,
ତ ମାର୍କେଟରୁ ଆସିଛି, ଦେଖ ମାନେ ମାର୍କେଟ ମାନେ କମ୍ପ୍ଲେକ୍ସରୁ ଆସିଛି ଅଣ୍ଡା ହେଲା, ଆଉ ଏଇଟା କ'ଣ, ଏଇଟା କ'ଣ, ଏଇଟା ଜହ୍ନି, ଜହ୍ନି ଅନି ଆସିଛି ହେଲା, ଆଉ କ'ଣ ଆସିଛି, ଜହ୍ନି କ'ଣ ଆଣିଛ, ଏ ଦେଖ ରସୁଣ, କ୍ୟାପ୍ସିକମ୍, କ୍ୟାପ୍ସିକମ୍ କିଲୋ କେତେ ଥିଲା ଲିଜା, ଏ ମା ଦେଖ କ୍ୟାପ୍ସିକମ୍ କିଲୋ ବି 100 ଟଙ୍କା, ଫିର୍ ବି ପାଏ ଅଣା ହେଇଛି କି ମ୍ୟାଗି ଫ୍ୟାଗି କେତେବେଳେ ଟିକେ କ'ଣ ଖାଇବା ପାଇଁ, ଆଉ ଏ ଜହ୍ନି କେତେ ଥିଲା କିଲୋ, ଜହ୍ନି କିଲୋ କେତେ, ଦେଖ ଫ୍ରେଣ୍ଡସ୍ ଜହ୍ନି କିଲୋ ହେଉଛି 60, ଓକେ ଆଉ କ'ଣ ଆଣିଛି, କ'ଣ କିଏ ଆଣି, ହଁ 60 60, ଆଉ ମାନେ କ'ଣ ଖାଇବ କିଛି ମୁଁ ବୁଝିପାରୁନି ଆଉ ହେଲା, ଆଉ ଅଣ୍ଡାଟା ବୋଧେ ସବୁଠୁ ଶସ୍ତା, ତ ଅଣ୍ଡା ଅଛି, ଅଣ୍ଡା ଆଉ ଦେଖ ବ୍ରେଡ୍ ଅଛି, ବ୍ରେଡ୍ ବି ଅଣା ହେଇଥିଲା, ବାସ୍ ଅଣ୍ଡା ଆଉ ବ୍ରେଡ୍, ପଚ୍ ବ୍ରେଡ୍, କଟ୍ ବ୍ରେଡ୍, ଯାହା ବି କିଛି ବ୍ରେଡ୍, ଏଗ୍ ବ୍ରେଡ୍, ମାନେ ଯାହା ବି କିଛି କରିକି ଖାଇଦେବା କଥା, ଆଉ ଟାଇଲାଣି ସୁପ୍ କରିକି ଦିଅ, ଆଉ କୁହୁ ପାଇଁ ଆସିଛି କ'ଣ, ଚିପ୍ସ କିଏ ଖାଇବ, କୁହୁ କୁହୁ ଖାଇବ, କୋଉଟା ଅଣା ହବ, କୁ ଖାଇବ, କିଏ ଖାଇବ, ଏଇଟା ଏଇ ଲିଜା ଖାଇବ, ଏଇଟା ଲିଜା ଖାଏ, ସେ ଗୋଟେ କ'ଣଟା ଦେଖଉଛି, ଦେଖ ଫ୍ରେଣ୍ଡସ କହୁଛି ଏଇଟା କାଲି ବନେଇବ, କ'ଣଟା କି ଦ ଏଗ୍ ଫ୍ରାଏ ରେସିପି, ଖାଇଦେବା ଆଉ, ଏଇ ସେ ଯୋଉ 4 ଦାନ୍ତ ଅଛି ଘଳି ପଡ଼ିବ, ଥାଉ ଏଇଟା ନାହିଁ, ହଁ ପକେଇଦେ, ମାମା ଏ ଫର୍ ଆପଲ୍ କୋଉଠି, ଏ ବଲ୍ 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 କାଇଁ ବଲ୍, କୁ ବଲ୍, କୁ ବଲ୍ ତଳେ, କୁ ବଲ୍ ତଳେ, ହଁ ତାକୁ ଫାଡ଼ି ଦିଅ, ସେଇଟା ଦେଇଦିଅ, ଗୋଟେ ଖାଉ, ତାକୁ ଗୋଟେ ଦେଇଦେ, ଫାଡ଼ିକି ନା, ଗୋଟେ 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 ଏଇଟା ଫାଡ଼ି ଦିଅ ତ, କୁ ନିଅ ନିଅ, କୁ ଖାଏ ଲେସ, ଇମା କୁ ମାମ କର, କୁ ମାମ କର, ଇମା ବହୁତ ସ୍ପାଇସି, ବୁ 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 ବୁ, ଇମା ଇମା ଚାଲ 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 ଚାଲ, ନାଇଁ କଣଟା ହେଲା, ବୁ ବୁ ହଁ ଯା, ମା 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 ପାଖକୁ ଯାଅ, ପକେଇବନି, ଯା ପାଣି, ହଁ ପାଣି ପା ପା ମାନେ ପାଣି, ଚାଲ ଏଇଠି ଏଇଠି, ହଁ ମୁଁ ଦେଖି ରଖିଦେବି ଏଇଠି, ସିଏ କହିଲା ବୋତଲରେ ପିଇ ପାରିବନି, ମୋତେ କହିଲା ମୋ ଗ୍ଲାସ୍ରେ ଢାଳି ଦିଅ, ଆ ମା ଆସ, ପିଅ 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 ପିଅ, କୁହୁ ପାଣି ବି ପିଇପାରେ, ପାଣି ପିଇ ସାରିଲା ପରେ ଗୋଟେ ଲେସ୍ ବି ଖାଇଦିଏ, ସୋ ଫ୍ରେଣ୍ଡସ୍ ସେମାନେ ମା ଝିଅ ବସିକିନା ସେଠି ଲେସ୍ ଖାଉଛନ୍ତି ହେଲା, ଏବେ ତ ହଁ ମୁଁ କ'ଣ କହୁଥିଲି, ଏଇ 4 ହେଲାଣି କିଛି ସିକେ ବ୍ଲଗ୍ସରେ ଏପର୍ଯ୍ୟନ୍ତ କିଛି ଭିଡ଼ିଓ ଭିଡ଼ିଓ ଆସୁନି, ଜାଣିବା କ'ଣ ପାଇଁ ଆସୁନି, ତ ଆକ୍ଚୁଆଲି କଥା ଏତିକି ଯେ ମାନେ ଥିଲା ମାନେ କୁହୁର ବି ଦେହ ଖରାପ, ମାନେ ମଝିରେ ଆପଣମାନେ ସବୁ ଜାଣିଥିଲେ ଲୁଜ୍ ମୋସନ୍ ଥିଲା, ତ ସେଥିପାଇଁ କୁହୁକୁ ଟିକେ କ୍ୟାରିଂ କରିବା ପାଇଁ ଟିକେ ଥିଲୁ ବିଜି, ଆଉ ସେକେଣ୍ଡ ଥିଙ୍ଗ କି ଅଫିସରେ ବି ବହୁତ କାମ, ମାନେ କାମ ଲୋଡ଼୍ ବି ଥିଲା, ଥାର୍ଡ଼ ରିଜନ୍
ସେଦିନ ଲିଜା ଦେଖିଲେ ଆପଣମାନେ ଭିଡ଼ିଓରେ ଲିଜା ଆମକୁ ଘରୁ ବଗେଇଥିଲା। ମୁଁ ଘରୁ ବହୁତ ଦିନ ପରେ ମୁଁ ଆଜି ଘରକୁ ଫେରିଛି ହେଲା, ମଜାକ କରୁଛି, କିଛି ଘରକୁ ନାହିଁ, ଘରେ ହିଁ ଥିଲି। ଫିର୍ ବି ଟିକେ ଚାଲିଥିଲା, ଟିକେ ମାନେ ଅପ୍ ଡାଉନ୍, ଓକେ। ତ ତାର ବି ଦେହ ବି ଟିକେ ଡଲ୍ ଥିଲା। ଆଉ ଅଫିସରେ ସବୁଠୁ ମୋଷ୍ଟ ପ୍ରୋବ୍ଲେମ ହେଉଛି ଅଫିସରେ ବହୁତ ଲୋଡ଼, ଅଫିସରେ ବହୁତ ଲୋଡ଼ ପଡ଼ିବା ଫଳରେ ମୁଁ ଆସିଲା ବେଳକୁ ମୋର ମାନେ ହୋସ୍ ନଥାଏ କିଛି, କ'ଣ କରିବି କ'ଣ ନାହିଁ। ଆଉ ତାପରେ ସେମିତି ବି ସକାଳେ ଟିକେ କାର୍ଡ଼ିଓ ଫାର୍ଡ଼ିଓ ଟିକେ ହେଇଗଲା ମାନେ କରୁଛି, ତ ସେଥିରେ ବି ଟାଇମ୍ ମିଳୁନି, ମାନେ ଥକି ଥକା ଯାଉଛି। ତ ସେଥିପାଇଁ ମୁଁ କିଛି ଏପର୍ଯ୍ୟନ୍ତ ମାନେ 4 ଦିନ ହେବ ଟିକେ ହେଭି ଲୋଡ଼, ମୋ ମାନେ ଡେଲି ରୁଟିନ୍ରେ ହେଭି ଲୋଡ଼ ଥାଏ, ସେଥିପାଇଁ ମୁଁ କିଛି ବ୍ଲଗ୍ସ ବଗେରା ଭିଡ଼ିଓ ବଗେରା ପୋଷ୍ଟ କରିପାରୁନି। ତ ସେଥିପାଇଁ ମୋ ଫ୍ରେଣ୍ଡସ୍ ମାନଙ୍କୁ ମୋ ତରଫରୁ ସରି ହେଲା। ଏବେ ଆସିବ ଡେଲି ଏମିତି ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆଉ ଭିଡ଼ିଓସ୍। ଆଉ ଫିଲହାଲ ସେଥିପାଇଁ ମୁଁ 4 ଦିନ ପର୍ଯ୍ୟନ୍ତ ମୋ ଫ୍ରେଣ୍ଡସ୍ ମାନଙ୍କୁ ମୋ ସାଙ୍ଗରେ ଯୋଡ଼ି ରହିବା ପାଇଁ ଆଟଲିଷ୍ଟ କିଛି ତ କମ୍ ସେ କମ୍ ମେମୋରି, ସେଥିପାଇଁ ମୁଁ ମାନେ ଟିକେ ଟିକେ ସର୍ଟସ୍ ପକାଉଥିଲି। ଆଉ ଫ୍ରେଣ୍ଡସ୍, ମୋ ସର୍ଟସ୍ ଗୁଡ଼ାକ କେମିତି ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଥିଲା ଆଟଲିଷ୍ଟ କମେଣ୍ଟସ କରିକି କହିଦେବେ କେମିତି ଲାଗୁଥିଲା ବୋଲି। କିନ୍ତୁ ଭିୟୁଜ୍ ଠିକ୍ ଅଛି, ଚଳିବ ହେଲା, କେମିତି ଲାଗୁଥିଲା ଟିକେ କହିଦେବେ। ସୋ ଚାଲନ୍ତୁ ଦେଖିବା ୟାପରେ ନେକ୍ସଟ କ'ଣ ହେଉଛି। ଏବେ ତ ଲେସ୍ ଖିଆ ଚାଲିଛି, ଲେସ୍ ପରେ ଦେଖାଯାଉ କ'ଣ ଖିଆ ହେଉଛି। ସୋ ସେତିକି ପର୍ଯ୍ୟନ୍ତ କିପ୍ ୱାଚିଂ। ମନେ ମନେ ଦେଖ ଦେଖ ହଲୁଛନ୍ତି ହଲୁଛନ୍ତି ମନେ ଦେଖ ଲିଜା ଲିଜା ଦେଖ ଏଠି କ'ଣ କ'ଣ ପିଉଛି ଦେଖ ଫ୍ରେଣ୍ଡସ୍, ବ୍ଲାକ୍ ପେପ୍ସି ଇଏ ବି ପିଉଛି, ଆଉ ଇଏ କୁହୁ ତ ଆଉ ଗୋଟେ ବଳି ଯାଉଛି। ହେ ଦେଖ ଦେଖ ଲେସ୍ ସିଙ୍ଗଡ଼ା, ସିଙ୍ଗଡ଼ା ପରେ ଲେସ୍, ଲେସ୍ ପରେ ବ୍ଲାକ୍, ଦେଖ ବ୍ଲାକ୍ ପେପ୍ସି ସୁଗର ଫ୍ରି। ସବୁ ପିଇ ଦିଏ, ଗୋଟେ ଚଲିଛନ୍ତି ଚାଖଣା ଫାଖଣା ଚଲିଛନ୍ତି ଏମାନେ। ଆଉ ଆଉ ଦେଖ ଆଉ ଘରୁ ଘରୁ ଆଉ ଜଣେ ଫୋନ୍ କରିଛି ସିଆଡ଼ୁ, ଦେଖ ତୁ ଏବେ ପିଲୁ ପୁରା ମେଞ୍ଚଟେ ଅଛି ସେ ବ୍ଲାକ୍ ପେପ୍ସ, ମାନେ ମୋ ଭବିଷ୍ୟତଟା ପୁରା ଅନ୍ଧାର ଦେଖାଯାଉଛି। ବ୍ଲାକ୍ ବୋର୍ଡରେ ଗୋଟେ କଳା ଡଟ୍, ଏ ଛୁଆଟା ଏଡ଼େ ମେଞ୍ଚଟା ଅଛି ସେ ବ୍ଲାକ୍ ପେପ୍ସି ପିଇଲାଣି, ଆଉ ବଡ଼ ହେଲେ ହ୍ୱାଇଟ୍ ପେପ୍ସି ପିଇବ କି ରେଡ୍ ପେପ୍ସି ପିଇବ କ'ଣ ଜଣା, କିଛି ଜଣା ନାହିଁ। କି ପେପ୍ସି ପିଇବ, କି ପେପ୍ସି ପିଇବ, ଦେଖ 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 ନା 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 ଆଉ ଫ୍ରେଣ୍ଡସ୍, ଆମ କୁହୁର ବହୁତ ଭାଇଣୀ ଦୁଃଖ ବଢ଼ିଛି ହେଲା, ତାର ଆଉ କିଛି କାମ ନାହିଁ। ଦେଖ କ'ଣ କରୁଛି ସେ, ଏ କ'ଣ କରୁଛୁ ରେ, ତାର ହେଇଯିବୁ ପୁଣି ଆଉ ଥରେ ଆଇଗଲା, ତାର ଏଇସବୁ ଜିନିଷ ଲାଗିଲେ ସେ ଆଉ କାହାକୁ ଚିହ୍ନୁନି, ଆଉ ତାର ଆଉ କିଛି ନାହିଁ, କାହାକୁ ନମୋ ନାହିଁ, କାହାକୁ ମାନେ ହାଏ ନାହିଁ, ହାଲୋ ନାହିଁ, କିଛି ବି ନାହିଁ। କ'ଣ କରୁଛୁ ଏଇ, ସୋ ଫ୍ରେଣ୍ଡସ୍ ଆଜିର ଡିନର ହେଉଛି ରାତିରେ ରୁଟି ଆଉ ସକାଳର କିଛି ସବ୍ଜି ଫବ୍ଜି ଥିଲା ହେଲା। ସବ୍ଜିର ରେଟ୍ ଏତେ ହେଲାଣି ଯେ ଆଉ କ'ଣ ଖାଇବ, କିଛି ଖାଇହେବନି। ତ ସାଥିରେ କିଛି ସବ୍ଜି ଥିଲା, ଏଇ ଯେଉଁ ମାନେ ଫୁଲକୋବିର କିଛି ସବ୍ଜି ବନେଇଥିଲା ସକାଳେ, ତ ସେଇଟା ଥିଲା, ସେଇଟା ଏବେ ଖିଆ ହେଇଯିବ, ଖିଆ ହେଇକିନା ଡାଇଡ଼ାଇ ସକାଳେ ଉଠିଲେ ଦେଖାଯିବ। ସକାଳେ ମୁଁ ଆଜିକାଲି ଉଠୁଛି 4 AM, ମାନେ 4 AM ନାହିଁ, 4 AMରେ ଆଲାର୍ମ ଦେଉଛି, ଉଠୁ ଉଠୁ ମୋତେ 4:45 ହେଇଯାଉଛି। କାରଣ ଆପଣମାନେ ସମସ୍ତେ ଜାଣିଥିବେ କି ଯେ ଗୋଟେ ଲୋକ ଶୋଇକି ଉଠିଲେ କେତେ କେତେ ଜଲ୍ଦି ଉଠେ, ସୋ ମୁଁ ଟିକେ ଉଠୁଛି 4:45 ହେଇଯାଉଛି, ପୁଣି ଉଠିକିନା 5:30 ସୁଦ୍ଧା ମୁଁ ପୁଣି ଗ୍ରାଉଣ୍ଡକୁ ଯାଉଛି, ଗ୍ରାଉଣ୍ଡରେ କରିକି ଆସୁଛି। ସୋ ଫ୍ରେଣ୍ଡସ୍ ଆଜିର ବ୍ଲଗ୍ଟା ଆଜି ଏତିକି, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ଗୋଟେ ଲାଇକ୍ କରିଦେବେ, ଏତେ ଦିନ ପରେ ବ୍ଲଗ୍ ଦେଖୁଛନ୍ତି, 4 ଦିନ ପରେ କେମିତି ଲାଗିଲା ଗୋଟେ ଲାଇକ୍ କରିଦେବେ। ଯେଉଁ ଭିୟର୍ସ ମାନେ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ନ୍ୟୁ ଅଛନ୍ତି, ନ୍ୟୁ ଭିୟର୍ସ ଅଛନ୍ତି, ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଆମର ଏଇଭଳିଆ ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆଉ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ସୋ ଆଇ ଦିଅନ୍ତୁ ଇଜାଜତ, ଦେଖା ହେବ କାଲି ସକାଳେ ଗ୍ରାଉଣ୍ଡରେ ୟା ଅଦରୱାଇଜ୍ ଗ୍ରାଉଣ୍ଡ ପରେ।
सो सेतिक पर्यंत कीप वाचिंग सीके ब्लॉग। तो टाटा बाय बाय गुड नाइट शुभरात्रि सब खैर ओके थैंक यू फॉर वाचिंग सीके ब्लॉग।